ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ଏସ୍ଓଏସ୍ର ଯେଉଁ ଯେଉଁଗୁଡ଼ିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡ଼େଟ୍ ଆମର ଆପ୍ଲିକାଣ୍ଟ ଫିଲ୍ଅପ୍ ଥିଲେ 9370, ସେଥିରେ ସକ୍ସେସ୍ କ୍ୟାଣ୍ଡିଡ଼େଟ୍ ହେଉଛନ୍ତି 7475 ଏବଂ ପରସେଣ୍ଟେଜ୍ ଅଫ୍ ପାସ୍ ହେଉଛି 79.78। ଯେଉଁଟା ଓପନ୍ ସ୍କୁଲ ଯେଉଁଟା ହେଉଛି 9370 ପିଲା ଆପିୟର କରିଥିଲେ, 7475 ପାସ୍ କରିଛନ୍ତି, ପରସେଣ୍ଟେଜ୍ ହେଉଛି 79.78। ସେହିପରି ମଧ୍ୟମା ଯଦି ଆପଣମାନେ ଦେଖିବେ ମଧ୍ୟମ ଏକ୍ଜାମିନେସନ୍ର, ତା'ର ଟୋଟାଲି ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ, ଆମର ପରୀକ୍ଷା ଦେଇଥିଲେ 4443 ପିଲା, 4443 ପିଲା ଟୋଟାଲି ପରୀକ୍ଷା ଦେଇଥିଲେ, ସେଥିରେ ପାସ୍ କରିଛନ୍ତି 3557 ପିଲା ସେଠି ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ହେଉଛି 80.06। ଏ ହେଉଛି ଆମର ରେଜଲ୍ଟ ପାଇଁ କଥା। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କରୋନା ସମୟରେ ଆପଣମାନଙ୍କର ସହଯୋଗ ସଚେତନ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିଛି, ପିଲାମାନଙ୍କୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛି। ବିଭାଗର ଧନ୍ୟବାଦ ତ ନିଶ୍ଚିତ ଭାବରେ ବୋର୍ଡ଼କୁ ଦେବା, କାହିଁକିନା ଚଳିତ ଥର ଯେଉଁପରି ଭାବରେ ଏକ ନୂଆ ପ୍ରକ୍ରିୟାରେ ଆମେ ପରୀକ୍ଷା କଲେ, ଆସେସମେଣ୍ଟ 1, ଆସେସମେଣ୍ଟ 2 ଏବଂ ଇଣ୍ଟର୍ନାଲ ଆସେସମେଣ୍ଟ, ସେଥିପାଇଁ ଟାବ୍ଲେସନ୍ ହେଲା ଏବଂ ସମଗ୍ର ରାଜ୍ୟରେ ସେଥିପାଇଁ ପରୀକ୍ଷା ବ୍ୟବସ୍ଥା ସ୍ୱତନ୍ତ୍ର ଏକ ନୂଆ ବାଟରେ ନିଶ୍ଚିତ ଭାବରେ ପରୀକ୍ଷା ହେଲା। ତା ସହିତ ସଠିକ୍ ସମୟରେ ରେଜଲ୍ଟ ପରିପ୍ରକାଶ କରିବାରେ ନିଶ୍ଚିତ ଭାବରେ ବୋର୍ଡ଼ର ଯେଉଁମାନେ ଅଧିକାରୀ ଅଛନ୍ତି ସେଥିପାଇଁ ନିଶ୍ଚିତ ସେମାନେ ଧନ୍ୟବାଦର ପାତ୍ର।